ମୁଁ କା ପାଇଁ ମୁଁ ନିଜ ପାଇଁ କିଛି କରୁଛି ମୋ ନିଜ ପାଇଁ ମୁଁ କେବେ ମାନେ ଦେଖୁବି ନାହିଁ ମୁଁ ନିଜେ କଣ ହେଲିଣି ତମେ ତ କାହିଁ ସେତିକି ହେଇପାରୁନୁ ଛୁଆଙ୍କ ପାଇଁ ହବନି ତମେ ହେଇପାରିବନି ତମର ସେ କଲିଜା ନାହିଁ ମାଆର ଯେଉଁ କଲିଜା ତମର ନାହିଁ ମୋ ସୁନାର ଦେଖିବା କଣ ହେଇଛି ପୁରା ବର୍ଷା ଉଠିଛି ପୁରା ଏତେବେଳକୁ ଖରା ଆସିଯିବା କଥା କିନ୍ତୁ ଦେଖନ୍ତୁ ପୁରା ୱେଦର ପୁରା ମାନେ ବର୍ଷା ଉଠେଇକି ରଖିଛି ତ ମୌସମଟା ବହୁତ ଭଲ ମାନେ ଶୋଇବା ପାଇଁ ବହୁତ ଭଲ ହେଇଛି କିନ୍ତୁ ମୁଁ ଶୋଇପାରୁନି ଦେଖନ୍ତୁ ଏଠି ଦିଉଠିକି ମନ୍ଦିଉଠି ମା ମନ୍ଦିଉଠି ମୁଁ ମାନେ ସେଠି ସବୁ କପଡ଼ା ଫପଡ଼ା ସବୁ ଫୋଲ୍ଡ କରିକି ଆସିଲା ବେଳକୁ ଇଏ ତା'ର ଉଠିଗଲାଣି ଆଉ ଉଠିଲେ ଖାଲି ମୁଁ ଏମିତି ହେଉଛି ମାନେ ଫିଭର୍ଟା ଅଛି ନା ତ ସେଇଥିପାଇଁ ମୁଁ ହେଉଛି ଆଉ ଦାଦା ତାକୁ ଏଠି ଶୋଇ ଦେଇଥିଲେ ତାଙ୍କ ପାଖରେ ଏବେ ସିଏ ପୁଣି ଖାଇବ ଆଉ ଶୋଇ ହେବନି ଚୁନାମା କାହିଁକି ଉଠିଲୁ ଭଲ ଲାଗୁନି ଚୁନାମା ହଚିଲାନି କି ଟିକେ ଟିକେ ହଚିଲାନି କି ହଚି ଦେବ ନା ହଚା ହଚ କରି ଦିଅ ମାନେ ଦିଉଥି କେବେ ବି ତା ମୁହଁରେ ସ୍ମାଇଲ୍ ଯିବନି ସବୁବେଳେ ସେ ସ୍ମାଇଲ୍ କରୁଥିବ ଟିକେ ଡାକିଦେଲେ ସ୍ମାଇଲ୍ କରିଦେବ ଟିକେ ମାନେ ଯଦି ଦେହଟା ତା'ର ଖରାପ ହେଉଛି ନା ସେମାନେ ତା ସ୍ମାଇଲ୍ଟା ବି ପଳାଉଛି ନା ଶୁଣ ମା ମୋ ଶୁଣରେ ହଚ କୁଆଡ଼େ ଗଲା ଓକେ ଫ୍ରେଣ୍ଡସ୍ ତାକୁ ଖାଇବାକୁ ଦେଇକି ତାପରେ ମୁଁ ଖାଇବି ତା'ପରେ ପୁଣି ଆଜି ଜୁଆଲ ତାକୁ ମସାଜ ଫସାଜ ସବୁ କରିକି କାମ ସାରିଲା ବେଳକୁ ରୁଡାନ ଭାଇର ଟାଇମ୍ ହେଇଯିବ ନା ଫ୍ରେଣ୍ଡସ୍ ଆଜି ବହୁତ ଜୋରରେ ଥଣ୍ଡା ଲାଗୁଛି ମୁଁ ଏବେ ରୁଡାନକୁ ଆଣିବା ପାଇଁ ଆସିଛି ଆଉ ଡ୍ୟୁଟି ବି ମୋ ପାଖରେ ହିଁ ଅଛି ଡ୍ୟୁଟି କି ପ୍ରବଳ ଜୋରରେ ଜ୍ୱର କାଶୁଛି ବି କିନ୍ତୁ ଫେର୍ ବି ମୁଁ ତାକୁ ନେଇକି ଆସିଛି ଆଉ ବାହାରେ ବି ହାୱା ଏତେ ଜୋରରେ ଦେଉଛି ନା ଦେଖନ୍ତୁ ପୁରା ମେଘ ଉଠେଇକି ରହିଛି କିନ୍ତୁ ବର୍ଷା ହେଇନି ବହୁତ ଜୋରରେ ଦୁଇଠିକି ଜ୍ୱର କାଶ ସବୁକିଛି ହେଉଛି କିନ୍ତୁ ମୁଁ ତାକୁ ନେଇକି ଆସିଛି ଆଉ ମୋତେ ବି ଟିକିଏ ଥଣ୍ଡା ହୋଇଯାଇଛି କିନ୍ତୁ ଘରେ କେହି ନାହାନ୍ତି ତ ଆଗରୁ କ'ଣ ବୋଉ ଥିଲା ବୋଉ ରହୁଥିଲା ମୁଁ ଆଣୁଥିଲି ନହେଲେ ମୁଁ ରହୁଥିଲି ବୋଉ ଆଣୁଥିଲା କିନ୍ତୁ ଏବେ ଯେହେତୁ କେହି ନାହାନ୍ତି ତ ସେଇଥିପାଇଁ ଦୁଇଠିକି ନେଇକି ଆସିବାକୁ ପଡ଼ୁଛି ମାନେ ସେ ବହୁତ ଡିପ୍ ନିଦରେ ଶୋଇପଡ଼ିଥିଲା ମୁଁ ତା ନିଦଟାକୁ ପୁରା ଭାଙ୍ଗିଦେଲି ତାକୁ ନେଇକି ଆସିଲି ଏବେ ଦେଖନ୍ତୁ ସେ କେମିତି ହୋଇଛି ଜୟ ଜଗନ୍ନାଥ ଆକ୍ଚୁଆଲି ଏବେ ମୁଁ ଯାଉଛି ହସ୍ପିଟାଲ ରୁଡାନ ଦେଖନ୍ତୁ ଜୋରରେ କାନ୍ଦୁଛି ମାନେ ହଠାତ୍ ତାର ଶୋଇଥିଲା ଉଠିକି ଏମିତି ପେନ୍ ହେଲା ତା ଇୟର୍ଟା ପୁଣି ଆପଣ ଜାଣିଥିଲେ ଆଗରୁ ମୁଁ ଛାଡ଼ିଥିଲି ଭିଡ଼ିଓରେ ଯେ ତାର ଇୟର୍ର ପ୍ରୋବ୍ଲେମ୍ ହେଉଛି ବୋଲି ପୁଣି ମାସେ ବି ହେଇନି ସେ କହିଥିଲେ ମାସେ ପରେ ଆସିକି ଚେକ୍ କରିବ କିନ୍ତୁ ମାସେ ବି ହେଇନି ଆହୁରି ଅଛି ଆହୁରି ବହୁତ ଦିନ ଅଛି ସରି ବହୁତ ଦିନ ତ ନାହିଁ ଆଉ ବି ପାଞ୍ଚ ସାତ ଦିନ ଅଛି କିନ୍ତୁ ଆପଣ ପୁଣି ପେନ୍ ହେଲାଣି ତା'ର ମୋତେ ଲାଗୁଛି ସେ ମେଡ଼ିସିନ୍ଟା ଏତେ କାମ ଦେଉନି ତ ମୁଁ ପୁଣି ଆଉ ଗୋଟେ ହସ୍ପିଟାଲ ଯାଉଛି ଏବେ ସେଠି ଦେଖେଇବି ପୁଣି ଏଣ୍ଡିରେ ଦେଖାଯାଉ କ'ଣ କହୁଛନ୍ତି ସେ ବହୁତ ଜୋରରେ କାନ୍ଦୁଛି ମାନେ ସମ୍ବଳ କଲି ମାନେ ଦିଉଛି ଦେଖନ୍ତୁ ତାକୁ ବି ଫିଭର ପୁଣି ଏକୁ ଏମିତି ହେଉଛି ମାନେ ଶଶୀ ନାହାନ୍ତି ଅଫିସ୍ ଯାଇଛନ୍ତି ତ ମୁଁ ଏହାକୁ ରୁଡାନକୁ ନେଇକି ଯାଉଛି ୱାକିନ୍ରେ ଗଲେ ସେମାନେ କହୁଛନ୍ତି ହେଇଯିବ ବୋଲି କିନ୍ତୁ ଆପଏଣ୍ଟମେଣ୍ଟ ଆଉ ନେଉନାହାନ୍ତି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଯେମିତି ହେଲେ ଯାହା ରୁଡାନକୁ ତ ଦେଖିବାର ଅଛି ତା'ର ଆକ୍ଚୁଆଲ୍ କ'ଣ ପ୍ରୋବ୍ଲେମ୍ ହେଉଛି ଆଜି ଭଲସେ ମୁଁ କହିବି ଟେଷ୍ଟ କରିବା ପାଇଁ ଓକେ ଫ୍ରେଣ୍ଡସ୍ ମୁଁ ଏବେ ଟ୍ୟାକ୍ସିରେ ଯାଉଛି ଶଶୀ ଆସିଯିବେ ସେଠିକି ଓକେ ପ୍ରୋବ୍ଲେମ୍ ହେଉଛି ଧନ ଭାଇ ସରିଯିବ ଦେଖ
ଦାଦାକୁ ଫୋନ୍ କରିଛି, ଦାଦା ଆସିବ ଘରେ ପୁରା ସ୍ଲିପି ମୋଡ଼ ଉଦାନ। ବହୁତ ଦିନ ହେଲା ଗୋଟେ ହୋଇଗଲା ସ୍କୁଲ ଯାଉନଥିଲା, ଆଜି ଫାଷ୍ଟ ପୁଣି ସ୍କୁଲ ଯାଉଛି। ଆଜି ତାଙ୍କର ଫର୍ମାଲ ଡ୍ରେସ୍। ଗୁଡ଼ ମର୍ଣ୍ଣିଂ। ତାରିଖ ନେଇ ଇୟର୍ ଡ୍ରପ୍ ପକେଇଛି ଆଉ ନାସାସ୍ଟେ ପକେଇକି ଯାଉଛି। ଆଉ କାଲି ଆରାମରେ ଶୋଇଛ, ଆମେ ଏଠି ମା ଝିଅ ଆଉ ରାତି ସାରା ଖେଳୁଛୁ। ଯାହା କାଲି ହେଇଛି ମାନେ 4:34 ଶୋଇଛି, ମୋ ଇଚ୍ଛା ହେଲାନି ଟୋଟାଲି ଉଠିବା ପାଇଁ। ମୁଁ ନା ଆଜି ସେ ନ ଯାଉ ବର, ତାପରେ ନା ଛୁଆଟା ସ୍କୁଲ ଯାଉ, ତମକୁ ଆସିଥିନି ଡାକିବାକୁ 3:00 ମୁଁ ନା କାଲି ଅଫିସ ଯିବ ଆଉ ଡାକିଦେନି ସେଇଠି। ହଁ ନା ହଉ, ଷ୍ଟୁଡ଼େଣ୍ଟର ଟାଇମ୍ ହେଲାଣି, ଯାଉ ଛାଡ଼ିକି ଆସ। ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆମ ଫ୍ୟାମିଲି ପୁରା ଏମିତି କିଛି ବି ଭଲ ନାହିଁ, ରୁଡ଼ନ୍ର ଦେହ ଖରାପ, ଫେରିକି ଯାଇଛି ସେ, ତା ତ ଏବେ ଟ୍ରିଟମେଣ୍ଟ ଚାଲିବ। ଆଉ ଡ୍ୟୁଟିକି ପୁଣି ଦେଖିଥିବେ, ମୁଁ କାଲି ରାତିର ଭିଡ଼ିଓ ବନେଇଥିଲି, ଫିଭର କେମିତି ହୋଇପାରୁନଥିଲା ସେଥିପାଇଁ ମୁଁ ଆପଏଣ୍ଟମେଣ୍ଟ ନେଇଥିଲି। ସକାଳୁ ଆମେ ଏବେ ଯାଉଛୁ, ଡ୍ୟୁଟି ଏଠି ଶୋଇଛି। ମାନେ ତା'ର ଆଉ ହସ ନାହିଁ ଟୋଟାଲି, ତା ହସ ସବୁ କାଟ ପଳେଇଲାଣି। ଆଉ ରୁଦନ ଆଜି ତ ସ୍କୁଲ ଯାଇଛି, ଦେଖାଯାଉ ତା'ର ଠିକ୍ଠାକ୍ ରହୁ। ମୁଁ ତ ତାକୁ ବୁଝେଇଛି ଜମାରୁ କ୍ୟାବ୍ କାଢ଼ିବିନି, କାନରେ ଯେମିତି ହାୱା ନଯିବ, ସବୁ ମେଡ଼ିସିନ ପକେଇକି ଛାଡ଼ିଛି। ଓକେ ଫ୍ରେଣ୍ଡସ୍, ପରେ କେତେଟା ହେଇଛି କି? ଆଉ ଠିକ୍ ଟାଇମ୍ରେ ତ ବାହାନ ପୁଣି କହୁଥିଲ କେମିତି କହିତା କ'ଣ ନା ସେଇଟା କ'ଣ ନା ରୋଷେଇ କରି ଭାତ ଚିଙ୍ଗୁଡ଼ି ତରକାରୀ ଅଣ୍ଡା ପରଟା ସବୁ କରି ଝିଅକୁ ବି ମୁଁ ରେଡ଼ି କରିଛି, ସବୁ ମୁଁ କରିକି ମୁଁ ନିଜେ ଖୋଇଲିନି, କେମିତି ଖୋଇଥାନ୍ତି ସେଟା ଖାଇଲାନି। ଆଉ ମେନ୍ କାରଣ ମାନେ କୋଉଠି ଗୋଟେ ଯଦି ରହିଯାଇଥିବ ସେଇଟା ବି କୁହା ହବ କଣ ମାନେ ଏଇକି ଯୁକ୍ତି କରିଥାନ୍ତେ, ଯେମିତି ଦେଖିନେଲେ ଭିଡ଼ିଓଟା ବନଉଛି ଏଠୁ ଦାନ୍ତ କିଲେ ଦେଲେ। ମାନେ ସତରେ ମାନେ ତମେ ହେଇପାରିବନି ବାପ ବାପ ମା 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 ହେଇପାରିବ ନା, ମା ଭଳିଆ ତମେ ହେଇ ବି ହବାକୁ ବି ଚାହୁଁନ ନା, ଏଇଟା ହଉଛି ମାନେ ରାତି ରାତି ମୋର କେତେ ରାତି ଅନିଦ୍ରା ହେଲିନି ମାନେ ମୁଁ ଜାଣିଛି, ମାନେ ଯୁକ୍ତି ସବୁ ଆଉ ନାହିଁ ମୋ ମୁଣ୍ଡର। ମାନେ ଭାବ ଗୋଟେ ୱିକ୍ ପୁରା ହେଇଗଲା ରାତି ଅନିଦ୍ରା। ସେଟା ତମ ତମ ତମେ କୋଲ୍ଡ ଡ୍ରିଙ୍କ୍ସ ପିଇକି ତମ ବେମାର କାଢ଼ିବ ଶୋଇବନି, ସେଟା ଆମ ଦୋଷ। ମୁଁ କାହା ପାଇଁ, ମୁଁ ନିଜ ପାଇଁ କିଛି କରୁଛି, ମୋ ନିଜ ପାଇଁ ମୁଁ କେବେ ମାନେ ଦେଖୁବି ନାହିଁ ମୁଁ ନିଜେ କ'ଣ ହେଲିନି। ତମେ ତ କାହିଁକି ସେତିକି ହେଇପାରୁନ ଛୁଆଙ୍କ ପାଇଁ, ହବନି ତମେ ହେଇପାରିବନି, ତମର ସେ କଲିଜା ନାହିଁ, ମାଆର ଯେଉଁ କଲିଜା ତମର ନାହିଁ। ଛାଡ଼, ଏଇଠି ଯିବେ ଡ୍ରପ୍ କରିଦେବେ, କରିଦେଇକି ମୁଁ ମୋର ବୁଝାବୁଝି କରିକି ସବୁ ଦେଖେଇ ଦେଖେଇକି ଆସିବି। ମୁଁ ଟ୍ୟାକ୍ସିରେ ଆସିବି ନା ତମେ ଆସିବ, ତାପରେ କହିଦେବେ ମୁଁ ତୁ ଥା, ମୁଁ ଯେତେବେଳେ କହିବି ମୁଁ ଆସିକି ନେଇଯିବି, କିନ୍ତୁ ତାପରେ କହିବେ ତୁ ଟ୍ୟାକ୍ସିର ପଳା। ହଉ ତୁ ଖାଲି ଶୁଣା ମା ମୋର, ତୁ ଖାଲି ଶୁଣିଥା, ତୁ ବଡ଼ ହେନେ ଭିଡ଼ିଓ ଦେଖିଲେ ଜାଣିବୁ। ଭାଇର ତ କିଛି ଭିଡ଼ିଓ ଭିଡ଼ିଓ ନାହିଁ ବୋଲି ସେ କିଛି ଜାଣିପାରୁନି ମୁଁ ତା ପାଇଁ କ'ଣ କରୁଛି, ତୁ ଜାଣିବୁ ବଡ଼ ହେଲେ। ତ ଦାଦା ତୋ ପାଇଁ କ'ଣ କରିଛି ଆଉ ମୁଁ ତୋ ପାଇଁ କ'ଣ କରିଛି, ଛାଡ଼ କହିକି କ'ଣ ଲାଭ, ସବୁ ତମ ସମସ୍ତେ ତ କହିବେ ସବୁ ମା ମାନେ ତ କରନ୍ତି ଆଉ ତୁ କଲୁ ଆଉ କ'ଣ ନା, ସବୁ ମା ମାନଙ୍କର ଆଟଲିଷ୍ଟ ଆଉ ଜଣେ କେହି ଅଛି ମାନେ ଧରିବା ପାଇଁ ଆଟଲିଷ୍ଟ କେହି ଜଣେ ଅଛି କିଛି ଟାଇମ୍ ପାଇଁ ଟିକେ ଧରିନ, ମୋର ସିଏ ବି ନାହିଁ। ଓକେ ଚାଲ ଏବେ ହସ୍ପିଟାଲ ଆଉ ଅଳ୍ପ ବାଟ, ମାନେ ଏବେ ଛଡ଼ା ବି ହଉନି ଆଉ। ସବୁ କାମ ସରିଗଲା, ମାନେ ଦିଉଥିର କିନ୍ତୁ ମେଡ଼ିସିନ ମିଳିଲାନି, ତାର ଏଇଟା ଆଭେଲେବୁଲ ନାହିଁ କହୁଛନ୍ତି, ଅଲଗା ଫାର୍ମାସିରେ ଚେକ୍ କରିବି।
ଆଉ ଏବେ ମୁଁ ୱେଟ୍ କରିଛି, ଶଶି ଆସିବେ ତ ଆସିଲା ପରେ ମୁଁ ଯିବି। କିନ୍ତୁ ଦିଉଥି କାନ୍ଦିଲାଣି ଜୋରେ, ମୁଁ ଭାବୁଥିଲି ମୁଁ ଟ୍ୟାକ୍ସିରେ ପଳେଇବି। ଇଏ କହିଲେ ମୁଁ କାର୍ଟା ବି ରଖିକି ଆସିବି, କାହିଁକିନା ଯଦି ସେ କାର୍ ମାନେ ପାର୍କ କରିବେ ନା ପୁରା ହୋଲ୍ ଡେ, ତାହେଲେ ସେଠି ବି ମାନେ ପଇସା ଦେଇକି କାର୍ ପାର୍କ କରିବାକୁ ପଡ଼ିବ, କାହିଁକିନା ଏଠି ଖାଲି ସନ୍ଡେ ହିଁ ଫ୍ରି, ନହେଲେ ତାଙ୍କର ପାର୍କିଂ ନାହିଁ ତାଙ୍କ ଅଫିସ୍ର, ତ ଆଉଟସାଇଡ଼୍ରେ ରଖିବାକୁ ପଡ଼ିବ। ସେଥିପାଇଁ ସେ କାର୍ ରଖିକି ଆସିବେ ଘରେ, ଆଉ ମୋତେ ଡ୍ରପ୍ କରିଦେବେ ନେଇକି ଆଉ। ଓକେ, ଦୁଇଠି ଏବେ କାନ୍ଦିଲାନି କାନ୍ଦିଲାନି ମୋ ଚୁନା ଟିକେ କାନ୍ଦିଲାନି କାନ୍ଦିଲାନି ଏତେ କାନ୍ଦିଲାନି ମୋ ଚୁନା ଦେଖାନ୍ତି ନା ପଳିବା ସରିଗଲା, ଗାଡ଼ି ଆସିବ ପଳିବା। ଓକେ ଫ୍ରେଣ୍ଡସ୍, ଯାହା ହଉ ସରିଗଲା କଫ୍ ସିରପ୍, ଆଉ ମେନ୍ ମେଡ଼ିସିନ୍ କିଛି ମିଳିଲାନି, ଖାଲି ନାସାଲ ସ୍ପ୍ରେଟା ମିଳିଲା, ଆଉ କଫ୍ ସିରପ୍ କୋଲ୍ଡ ମେଡ଼ିସିନ୍ କିଛି ମିଳିଲାନି। ସୋ ହୋପ୍ ମିଳିଯାଉ, କାହିଁକିନା ଏଇଟା ନିହାତି ଦରକାର ଆଜି। ଆଉ ଏତେ ମାନେ ୱେଦର୍ଟା ଦେଖନ୍ତୁ, ପୁରା ଆକାଶ ଦେଖୁଥିବେ କେମିତି ପୁରା କ୍ଲାଉଡ଼ି, ଆଉ ଜୋରେ ହାୱା ଦେଉଛି, ବହୁତ ଜୋରରେ ଥଣ୍ଡା ଲାଗୁଛି। ଶଶି ଜଲ୍ଦି ଆସିଯାଆନ୍ତୁ, ମୁଁ ପଳେଇବି। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି ଆପଣମାନଙ୍କ ସହିତ। ଇଏ ସିପ୍ ରିମ୍, ଏଇଟା ଆଉ ଏଇଟା ସ୍ରିମ୍ ଦେଖ। କ'ଣ ଦୁଇଟା? ଦୁଇଟା ଫିସ୍। ଆଜି ଦେଖନ୍ତୁ ତରକାରୀ ହେଉଛି ଚିଙ୍ଗୁଡ଼ି ତରକାରୀ, ପୋଇନାଡ଼ି ପକେଇ କରିଛି, ଆଉ ଭାତ ବାସ ମାଛ ଭଜା ରୁଡ଼ନର ନା। ଜଲ୍ଦି ଜଲ୍ଦି ଖାଇଦିଅ, ପୁଣି ଦିଉଠି କଥା ବୁଝିବା। ଏଠି ବାପ ପୁଅ ମିଶିକି ରୋଷେଇ ଜାଣିଛି ଆଉ, ଯେମିତି ମୁଁ କହିଛି ମୁଁ ଯାଉଛି ଶୋଇବି, ତମେ କର ରୋଷେଇ ଯାହା କରିବା କଥା କର। ଆଜି ଚାଲିଛି ପୁରା ବାପ ପୁଅଙ୍କର ରୋଷେଇ ଆଉ, ଏମିତି କୋପରେସନ ମିଳିଲେ ସିନା ସଂସାର ଗାଡ଼ି ଚାଲିବ। ସବୁବେଳେ କଣ ମୁଁ କରୁଛି ନା ମୋ ପୁଅ ତ କରିବ ମୋତେ ହେଲ୍ପ ନା, ମୁଁ ଜାଣିଛି ଆଉ ଧନ୍ୟବାଦ ସବୁ ମୋର ହେଲ୍ପ ହେଲ୍ପ କରିକି ତାପରେ ଯାହା କରିବା କଥା କରିଦେବ ହେଲା। କମ୍ ସେ କମ୍ ବର୍ତ୍ତମାନ ୟୁଜ୍ କର ବୁଝିଲ, ଆଉ ମୁଁ ସେଇଥି ଏକ ରୋଷେଇ କରିବାକୁ ପଠାଏ, ରୋଷେଇ କରିବାକୁ କହିବି ମାନେ ବର୍ତ୍ତମାନ ଏତେ ହବ କାଶ ପଳେଇଲା, ବ୍ୟାକ୍ ପେନ୍ ଷ୍ଟାର୍ଟ ହେଲା। ମୋର ମନରେ ପୁଣି ଜାଣିଛ ନା ଭାଇଟାମିନ୍ ଡି ମୁଁ ବହୁତ ଖାଇବା କଥା ସବୁବେଳେ ଜାଣିଛ, ମୋ ମନରେ ପୁଣି ସେଇଟା ଖାଇବାକୁ ମୁଁ ସବୁ ଭାଇଟାମିନ୍ ବନ୍ଦ କରିଦେଲି, ଫଲିକ୍ ଆସିଡ୍ ବି ବନ୍ଦ କରିଦେଇଛି, କିନ୍ତୁ ଭାଇଟାମିନ୍ ଡିଟା ଖାଇବା କଥା ମୁଁ ଖାଉନାହିଁ ବହୁତ ଦିନ ହେଲାଣି, ଦୁଇ ମାସ ତ ହେଇଗଲାଣି ମଧ୍ୟ। ଏ ରୁଡନ୍ ଟଚ୍ କର ନା ଗ୍ୟାସ୍, ଆଜି କ'ଣ ଆଇଟମ୍? ଅଣ୍ଡା ତରକାରୀ ସରିଲେ, ଏଠି ଅଣ୍ଡା ସିଝା ହେଇକି ଅଛି, ଅଣ୍ଡା ତରକାରୀ, ତମେ ଅଣ୍ଡା ତରକାରୀ ବହୁତ ଭଲ ବନାଅ, ସେଇପାଇଁ ଅଣ୍ଡା ତରକାରୀ ଯେତେବେଳେ ହବ ତମ ହାତରେ ଖିଆଓ ନା, ଟଚ୍ କର ନା ରୁଡନ୍, ପଡ଼ିଯିବ ତତେ ତରି ଉପରେ ପଡ଼ିବ, ଯଦି ପଡ଼ିବ ଟଚ୍ କର ନା, ହେଲ୍ପ କର ଖାଲି ଡାଡ଼ାକୁ। ଓକେ, ଡିନର କରିକି ଆଜି ଜଲ୍ଦି ଜଲ୍ଦି ଶୋଇବାର ଅଛି, ରାତି ରାତି ସାତ ଦିନ ସାତ ରାତି ପଳେଇଲା ଶୋଇଲା, ମୋତେ ଶିଖୁଛି ଦେଖ କେମିତି ଅଣ୍ଡା କାଢ଼ନ୍ତି, ମୋ ସୁନାର ଦେଖିବା କ'ଣ ହେଇଛି। ଅଣ୍ଡା ତରକାରୀ ପୁରା ବୋଧେ 10-15 ମିନିଟ୍ରେ ଆଜି ଖାଇବା ପୁରା ରେଡ଼ି, ଅଣ୍ଡା ତରକାରୀ ବାଇଗଣ ଭଜା, ମାନେ ଏଇଟା ତାଙ୍କର ଫେଭରାଇଟ୍ ବନେଇବା, ମାନେ ସବୁବେଳେ ଭଲ ବନାନ୍ତି, ଆଉ ବାଇଗଣ ଭଜାଟା ତାଙ୍କର ଏଇ ଦୁଇଟା ସ୍ପେଶାଲ। ତ ରୁଡ଼େନ୍ ଷ୍ଟାର୍ଟ କର, ଆଜି ବୋଧେ ମୁଁ ବି ଖାଇବି, କାହିଁକିନା ଏତେ ଦିନ ପରେ ଦିଉଥି ଶୋଇଛି ଏଇ ଟାଇମ୍ରେ, ଖାଇବା ଟାଇମ୍ରେ ସାଙ୍ଗ ହେଇ ଖିଆ ହେବ ଆଜି। ରୁଡ଼େନ୍ ଫାଷ୍ଟ ଚଲା। ଓକେ ଫ୍ରେଣ୍ଡସ୍, ହଷ୍ଟେଲ ମନେ ପଡ଼ୁଛି ହଷ୍ଟେଲ କଥା, ଓ ବାବା ତମ ହଷ୍ଟେଲ କଥା ଦିନେ ଗପିବ ତ, ଜାଣନ୍ତୁ ସମସ୍ତେ କେମିତି ହଷ୍ଟେଲରେ ରହିକି କେମିତି କ'ଣ କରୁଛୁ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ସି ୟୁ ଆୱାର ନେକ୍ସଟ ବ୍ଲଗ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ନାଥ।